ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ସପ୍ତାହର ପାଣିପାଗ ଭିତ୍ତିକ କୃଷି ପରାମର୍ଶ। ପ୍ରଥମେ ଜାଣିବା କଳାହାଣ୍ଡି ଜିଲ୍ଲାରେ ଆଗାମୀ 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଉପରୋକ୍ତ ଆକଳନ ଅନୁସାରେ ଆସନ୍ତାକାଲି ହାଲୁକା ବର୍ଷା ହେବାର ସମ୍ଭାବନା ସହିତ ପରବର୍ତ୍ତୀ ଦିନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ଆଶଙ୍କା ରହିଛି ଏବଂ ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 28ରୁ 41 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 23ରୁ 25 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଏ। ଏବେ ଆସନ୍ତୁ ଜାଣିବା ନୂଆପଡ଼ା ଜିଲ୍ଲାରେ ଆଗାମୀ 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଉପରୋକ୍ତ ଆକଳନ ଅନୁସାରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ହାଲୁକା ବର୍ଷା ହେବାର ସମ୍ଭାବନା ସହିତ ପରବର୍ତ୍ତୀ ଦିନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ଆଶଙ୍କା ରହିଛି। ରବିବାରଠାରୁ ଆକାଶ ମୁଖ୍ୟତଃ ନିର୍ମଳ ରହିବା ସହିତ ଏହି ଦିନଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 29ରୁ 40 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 20ରୁ 25 ଡିଗ୍ରୀ ସେଲସିୟସ୍ ରହିବାର ଆଶଙ୍କା ରହିଛି। ଏବେ ଆସନ୍ତୁ ଜାଣିବା ସାଧାରଣ କୃଷି ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର ସମ୍ପ୍ରସାରିତ ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ଆସନ୍ତା ସପ୍ତାହରେ, ଅର୍ଥାତ୍ ଏପ୍ରିଲ 12ରୁ ଏପ୍ରିଲ 18 ତାରିଖ ମଧ୍ୟରେ ସର୍ବାଧିକ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ରହିଛି। ଏପ୍ରିଲ 19ରୁ 25 ତାରିଖ, ଅର୍ଥାତ୍ ଦ୍ୱିତୀୟ ସପ୍ତାହ ମଧ୍ୟରେ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ଓ କିଛି କିଛି ସ୍ଥାନରେ ଉଷ୍ଣ ଲହରୀ ବହିବାର ସମ୍ଭାବନା ରହିଛି ଏବଂ ଏହି ଅବଧିରେ କିଛି କିଛି ସ୍ଥାନରେ ଦିନର ସର୍ବାଧିକ ତାପମାତ୍ରା ସାଧାରଣ ତାପମାତ୍ରାଠୁ ସାମାନ୍ୟ ଅଧିକ ରହିବାର ଆଶଙ୍କା ରହିଛି। ତେଣୁ ଚାଷୀ ଭାଇ ଭଉଣୀମାନେ ପାଣିପାଗ ପୂର୍ବାନୁମାନକୁ ଆଧାର କରି କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟକଳାପ ନିର୍ଦ୍ଧାରଣ କରନ୍ତୁ। ଆସନ୍ତା ସପ୍ତାହରେ ପାଣିପାଗ ପୂର୍ବାନୁମାନକୁ ଆଧାର କରି ରବିବାର ଠାରୁ ଜମିରେ ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ ପୁନଃ ଆରମ୍ଭ କରିପାରିବେ। ମାଟିରେ ଥିବା ବୋତଲକୁ ଉପଯୋଗ କରି ଛିଡ଼ା ହୋଇଥିବା ଫସଲ ଓ ପନିପରିବାର ଘାସ ନିୟନ୍ତ୍ରଣ ପାଇଁ ମାଟି ଖୋଳି ଘାସ ବାଛି ଦିଅନ୍ତୁ। କୀଟ ସଂଖ୍ୟା ଉପରେ ନଜର ରଖିବା ପାଇଁ ଆଲୋକ ଯନ୍ତ୍ର ବ୍ୟବହାର କରନ୍ତୁ। ଏହାଦ୍ୱାରା ଉପକାରୀ କୀଟମାନଙ୍କର କମ୍ କ୍ଷତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଫସଲ ଅନୁଯାୟୀ କୃଷି ପରାମର୍ଶ। ଡାଳୁଅ ଧାନରେ ପତ୍ରଛେଦ ପୋଡ଼ା ରୋଗ ଦେଖାଦେଇଥିଲେ ଏହି ରୋଗର ନିରାକରଣ ପାଇଁ 1.5 ମିଲିଗ୍ରାମ ଆଜୋସିଷ୍ଟ୍ରୋବିନ୍ 11% ଓ ଟେବୁକୋନାଜୋଲ 18.3%ର ମିଶ୍ରଣକୁ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚିନାବାଦାମ ଚାଷରେ ଟିକା ରୋଗର ନିରାକରଣ ପାଇଁ 3 ଗ୍ରାମ ମାଙ୍କୋଜେବ୍ 75% WP କିମ୍ବା 1 ମିଲି ଟେବୁକୋନାଜୋଲ 29.5% EC କିମ୍ବା 2 ଗ୍ରାମ କାର୍ବୋଡାଜିମ୍ 50% WPକୁ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ମୁଗ ଓ ବିରି କ୍ଷେତ୍ରରେ ଅମଳ ହୋଇଥିବା ମଞ୍ଜିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଛୁଇଁ ଅମଳ ପରେ ଗଛଗୁଡ଼ିକୁ ମାଟିରେ ଚାଷ କରି ମିଶାଇ ଦିଅନ୍ତୁ। ଏହାଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ। ପିଆଜ କ୍ଷେତ୍ରରେ ବାଇଗଣୀ ଦାଗ ବା ପର୍ପଲ୍ ବ୍ଲଚ୍ ରୋଗର ନିୟନ୍ତ୍ରଣ ପାଇଁ ଡାଇଫେନୋକୋନାଜୋଲ 25% EC କିମ୍ବା ଟେବୁକୋନାଜୋଲ 25.9% EC କିମ୍ବା କିଟାଜିନ୍ 48% ECକୁ 1 ମିଲିଗ୍ରାମ ହିସାବରେ ପ୍ରତି 1 ଲିଟର ପାଣିରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଏବେ ଆସନ୍ତୁ ଜାଣିବା ପଶୁପାଳନ ସମ୍ବନ୍ଧୀୟ ପରାମର୍ଶ। ଗାଈ, ମଇଁଷି, ଛେଳି ଓ ମେଣ୍ଢା କ୍ଷେତ୍ରରେ ଆଗାମୀ ଦିନରେ ଦିନର ତାପମାତ୍ରା ବୃଦ୍ଧିକୁ ଲକ୍ଷ୍ୟ କରି ବାହାରକୁ ଚରାଇବାକୁ ନେଉଥିବା ଛେଳି, ମେଣ୍ଢା, ଗାଈ, ମଇଁଷିମାନଙ୍କୁ ଦିନ 10ଟା ପୂର୍ବରୁ ଗୁହାଳକୁ ନେଇ ଆସନ୍ତୁ ଏବଂ ଅପରାହ୍ନ 4ଟା ପରେ ପୁନର୍ବାର ଚରାଇବାକୁ ଛାଡ଼ନ୍ତୁ। ପ୍ରାଣୀମାନେ ରହୁଥିବା ଗୁହାଳକୁ ଦିନବେଳା ପରଦା ଦ୍ୱାରା ଆବୃତ କରନ୍ତୁ ଓ ରାତ୍ରି ସମୟରେ ବାୟୁ ଚଳାଚଳ ପାଇଁ ପରଦାକୁ କାଢ଼ି ଦିଅନ୍ତୁ। କୁକୁଡ଼ା କ୍ଷେତ୍ରରେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ହେତୁ କୁକୁଡ଼ା ଘରକୁ ଯଥାସମ୍ଭବ ଥଣ୍ଡା ରଖିବା ପାଇଁ ଯତ୍ନଶୀଳ ହୁଅନ୍ତୁ। କୁକୁଡ଼ାମାନଙ୍କୁ ଉପଯୁକ୍ତ ପରିମାଣର ଦାନା ଓ ପାନୀୟ ଜଳ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମତ୍ସ୍ୟ ଚାଷ ସମ୍ବନ୍ଧୀୟ ପରାମର୍ଶ। ବର୍ଷିକିଆ ଯାଆଁଳା ଉତ୍ପାଦନ ପାଇଁ ପୋଖରୀକୁ ପାଣି ଯୋଗାଇବା ପାଇଁ ନିକଟରେ ନଳକୂପ କିମ୍ବା ସେହିପରି ଅନ୍ୟ ଉତ୍ସ ରହିବା ସହିତ ଖରାଦିନେ 4ରୁ 5 ଫୁଟ ପାଣି ରହୁଥିବା ପୋଖରୀକୁ ଚୟନ କରନ୍ତୁ। ବର୍ଷିକିଆ ଯାଆଁଳା ଉତ୍ପାଦନ ପାଇଁ 1 ଏକର ପୋଖରୀ ପିଛା 2 ଲକ୍ଷ ଯାଆଁଳା ଦରକାର ପଡ଼ିଥାଏ ଏବଂ ସେଥିରେ 20% କାତଲା, 50% ରୋହି ଓ 30% ମିରିକାଳି ହିସାବରେ ରହିବା ଆବଶ୍ୟକ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍ଲିକେସନ, ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ଲିକେସନ ଓ ବିଜୁଳି ସତର୍କ ସୂଚନା ପାଇଁ ଦାମିନି ମୋବାଇଲ ଆପ୍ଲିକେସନ ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ OBT Kalinga ଦ୍ରବ୍ୟ ବ୍ୟବହାର କରନ୍ତୁ। ଏହି ଚ୍ୟାନେଲ ଦ୍ୱାରା ଆପଣଙ୍କର ଉପକାର ହେଉଥିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।